तो पिलाମାନେ ନମସ୍କାର ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନାଲ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ ଆମର ଯେଉଁ ପୋଷ୍ଟ ସବୁ ବର୍ଷରେ ଯେଉଁ ଆସେ ଆମର ସ୍କଲାରସିପ୍ ପ୍ରାକ୍ ମେଟ୍ରିକ୍ ଓ ମେଟ୍ରିକ୍ ପରବର୍ତ୍ତୀ ମାନେ ପୋଷ୍ଟ ମେଟ୍ରିକ୍ ଆଉ ମେଟ୍ରିକ୍ ଆଗରୁ ଯେଉଁ ଥାଏ ସେ ଯେଉଁ ମାନେ ଆସେ ବୃତ୍ତି ଛାତ୍ରବୃତ୍ତି ବା ସ୍କଲାରସିପ୍ ଯେଉଁ ଆସେ ସେଇଟା ଆସି ସାରିଛି ତାରିଖ ଏଇ ବର୍ଷର 2024 ମାନେ 2026 ମସିହା ପାଇଁ। ତ ଆପଣମାନେ ଦେଖନ୍ତୁ ଏଥର ଗୋଟେ ନୂଆ ନିୟମ ଲାଗୁ ହୋଇଛି କି ଏଥର ଆଉ ଡେଟ୍ ଏକ୍ସଟେଣ୍ଡ ହେବନି। ତ ଆପଣମାନେ ନିହାତି ଭାବରେ ସେ ଡେଟ୍ ଭିତରେ ମୁଁ ଯେଉଁ ଡେଟ୍ କହିବି ସେ ଡେଟ୍ ଭିତରେ ଅନଲାଇନ୍ କରିନେବେ, ନହେଲେ ଆପଣମାନଙ୍କ ଏଥର ଆପଣମାନଙ୍କ ହେଇପାରିବ ନାହିଁ। ଡେଟ୍ ଏକ୍ସଟେଣ୍ଡ ହେବନି ତ ଆପଣମାନେ ଛାତ୍ରବୃତ୍ତି ପାଇବେନି, ସ୍କଲାରସିପ୍ ପାଇପାରିବେନି। ଦେଖନ୍ତୁ କେଉଁ ଡିପାର୍ଟମେଣ୍ଟରୁ ଆସିଛି ଆପଣମାନେ ଦେଖିପାରିବେ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜନଜାତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ପ୍ରାକ୍ ମେଟ୍ରିକ୍ ଓ ମେଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ ମାନେ ହେଉଛି ଦେଖ ଓଡ଼ିଶା ସରକାର କରିସାରିଛନ୍। ତ ଆପଣମାନେ ଦେଖିପାରୁଥିବେ। ତ ଏହାଦି ଆମେ ନେକ୍ସଟ দেখ যোগ্য অনুসূচিত জাতি সূচিত জাতি অনুসূচিত জনজাতি অন্য পছুয়া বর্গ সামাজিক ও শিক্ষা ক্ষেত্রে অনগ্রসর বর্গ আর্থিক ক্ষেত্রে অনগ্রসর বর্গ ছাত্রছাত্রী 2024 নূতন পাঠ্যক্রম নিমন্তে পঞ্জীকরণ এবং নবীকরণ ওড়িশা রাজ্য ছাত্রবৃত্তি পোর্টাল ওড়িশা স্টেট স্কলারশিপ পোর্টাল আহ্বান করা যাচ্ছে। সমস্ত যোগ্য ছাত্রଙ୍କୁ অনুরোধ যে ସେମାନେ URL को যাই ମାଟ୍ରିକ ଓ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଆବେଦନ କରିପାରିବେ। ମାନେ ଆପଣମାନଙ୍କୁ ଯେତେ SC ST ଓବିସିର ଯେତେ OBC ଯେତେ ଆର୍ଥିକ ଅନଗ୍ରସର ମାନେ କମ୍ ପଇସା ରୋଜଗାର କରୁଥିବା ପିଲାମାନଙ୍କ ପାଇଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲଞ୍ଚ କରାଯାଇଛି, ଯେନ୍ଟାକି ଆପଣମାନେ କରିପାରିବେ ରେଜିଷ୍ଟ୍ରେସନ୍। ତାର অফিসিয়াল সাইট দেখুন http www.scholarship.odisha.gov.in এই সাইটକୁ যাই ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆପଣ ନିଜେ ବି କରିପାରିବେ କିମ୍ବା କୌଣସି CSC ସେଣ୍ଟରକୁ ଯାଇକି କିମ୍ବା କମ୍ପ୍ୟୁଟର ସେଣ୍ଟରକୁ ଯାଇକି କଲେ ସବୁଠାରୁ ବେଟର୍। ସେମାନେ ତାଙ୍କର ଏକ୍ସପିରିଏନ୍ସ ଥାଏ ତ ସେମାନେ ଠିକ୍ସେ କରିପାରିବେ, କିନ୍ତୁ କାହିଁକିନା ଭୁଲ ଭାଲ କରିଦେଲେ କିଛି ମାନେ ପ୍ରୋବ୍ଲେମ୍ ହୁଏ ପଛରେ। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଦେଖିବା, ଦେଖନ୍ତୁ ମ୍ୟାଟ୍ରିକ୍ ପ୍ରାକ୍ ମେଟ୍ରିକ୍ ମେଟ୍ରିକ୍ পরবর্তী ছাত্রবৃত্তি ପାଇଁ যোগ্যতা মানে এটার যোগ্যতা কারণ আপনারা দেখবে এবে ମୁଁ কହୁছে। দেখো আবেদনকারী যোগ্য অনুসূচিত জনজাতি বা অনুসূচিত জনজাতি অনুসূচিত জাতি অন্যান্য পছুয়া বর্গ সামাজিক ও শিক্ষা ক্ষেত্রে অনগ্রসর বর্গ আর্থিক ক্ষেত্রে অনগ্রসর বর্গ ছাত্রছাত্রী হইଥିବା সহ পরিবারের সমস্ত উৎসରୁ বার্ষিক আয় 2,50,000 ରୁ ଅଧିକ ହେଇନଥିବ। ମାନେ SC ST OBC ହଉ କି ଯିଏ ବି ହେଇଥିବ ସେ କ୍ୟାଟେଗୋରୀରେ ତ ହେଇଥିବା କଥା। ତାପରେ ତାଙ୍କର ପରିବାରର ଟୋଟାଲ ସବୁ ଆୟ ମିଶିକରି ମାନେ ତୁମର ବାପା ହଉ ମା ହଉ ଯେତେ ବି ତୁମର ଫ୍ୟାମିଲି ମେମ୍ବର ଅଛନ୍ତି ଟୋଟାଲ ତୁମର ଗୋଟେ ଫ୍ୟାମିଲିର, ତ ଫ୍ୟାମିଲିର ଟୋଟାଲ ଆୟ ବାର୍ଷିକ ମାନେ ଇୟରଲି ଇନକମ୍ 2.5 ଲାଖରୁ ମାନେ 2,50,000 ଅଧିକା ହେଇଥିବାର କଥା। ଯଦି ଅଧିକା ହେଲା ବେଲେ ଆପଣମାନେ ସ୍କଲାରସିପ୍ ଲାଗି ଏଲିଜିବୁଲ୍ ନାହିଁ। ତ ଦେଖନ୍ତୁ ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଓଡ଼ିଶାର ରାଜସ୍ୱ ବିଭାଗର ତହସିଲଦାର ଅତିରିକ୍ତ ତହସିଲଦାର କିମ୍ବା ତାଠାରୁ ଉଚ୍ଚ ପାହ୍ୟାର ରାଜସ୍ୱ ଅଧିକାରୀଙ୍କ ଦ୍ୱାରା ଜାରି ହୋଇଥିବା କଥା। ଦେଖ ଆମର ଯେନ୍ କାଷ୍ଟ ସାର୍ଟିଫିକେଟ୍ ତାର ମାନେ ତହସିଲଦାର କିମ୍ବା एडिशनल तहसीलदार किंवा ताठानु उपर अधिकारी मैंने सब कलेक्टर जी भी करथिबार କଥା ମାନେ କାस्ट ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା କଥା। ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ଘୋଷଣାପତ୍ର ସେଲ୍ଫ ଡିକ୍ଲାରେସନ୍ ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲରେ ଅପଲୋଡ଼ କରିବା ଆବଶ୍ୟକ। ମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ମାନେ ଯେମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ମାନେ କମ୍ ଟଙ୍କା ଆବେଦନ କମାଉଛନ୍ ଗରିବ ଲୋକ ଯେମାନେ ଆବେଦନକାରୀଙ୍କ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ଘୋଷଣାପତ୍ର ବା ସେଲ୍ଫ ଡିକ୍ଲାରେସନ୍ ଅପଲୋଡ଼ କରିବେ ଏଇଠାନେ ହେଲା। ତାପରେ ମାଟ୍ରିକ ପରୀକ୍ଷାର୍ଥୀ ଛାତ୍ରବୃତ୍ତି ଦେଖନ୍ତୁ ଆମର ରହିଲା ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ମାନେ ପୋଷ୍ଟ ମ୍ୟାଟ୍ରିକ୍ ଯେନ୍ଟା ଅଛି ମ୍ୟାଟ୍ରିକ୍ ପରେ ଯେନ୍ +2 +3 ଲାଗି ଛାତ୍ରବୃତ୍ତି ପାଇଁ ଆବେଦନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ ବା OBC ଯେନ୍ଟା ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରମାନଙ୍କ ଯୋଗ୍ୟତାମୂଳକ ପରବର୍ତ୍ତୀ ବର୍ଷର ପରୀକ୍ଷାମାନଙ୍କ ଅତି କମ୍ରେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା କଥା। ଦେଖ 10th କ୍ଲାସ୍ ତକ୍ ତ ସବେ ସ୍କଲାରସିପ୍ ପାଇପାରିବେ, ବାକି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଯେନ୍ଟା ମ୍ୟାଟ୍ରିକ୍ ପରେ ଯେନ୍ +2 +3 ସେମାନେ ସ୍କଲାରସିପ୍ ଆପ୍ଲାଏ କରିବା ଲାଗି ତାଙ୍କର ମିନିମମ୍ ପରସେଣ୍ଟେଜ୍ 50% ନିହାତି ରଖିଥିବା କଥା। 50% ରଖିଥିଲେ ଯାକୁ ମାନେ ଆପଣମାନେ ଆପ୍ଲାଏ କରିବେ। ମାନେ ଏଇଟା OBC ଅନ୍ୟାନ୍ୟ ପଛୁଆ ବର୍ଗ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଆର୍ଥିକ ଅନଗ୍ରସର ବର୍ଗ ପାଇଁ ତ ଏମାନଙ୍କ ପାଇଁ ଏଇ କ୍ରାଇଟେରିଆ ଅଛି 50% ମାନେ 50% ରଖିଥିଲେ ଯେ ଆପଣମାନେ ମାନେ ସ୍କଲାରସିପ୍ର ଲାଗି ଏଲିଜିବୁଲ୍ ହେବେ। ଦେଖନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆମେ ଦେଖବାକେ ଯାଉଛନ୍। ଦେଖ ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଧାରିତ ସମୟ ସାରଣୀ। ତ ଦେଖ ସେଟାନେ ଗୋଟେ କ୍ରାଇଟେରିଆ ଲେଖା ହେଇଛି କି ଏଇ ତାରିଖ ଭିତରେ ଯଦି ଆପଣମାନେ ସେ ଅନଲାଇନ୍ ଜମା ନାଇଁ କରିବେ ମାନେ ଅନଲାଇନ୍ କରିବେ ତ ଆପଣମାନେ ସେଥିଲାଗି ଆଉ କରିପାରିବେ ନାହିଁ। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ ଦେଖ କିନ୍ ତାରିଖ ଆପଣମାନଙ୍କ ଯେନ୍ ମୁଁ ସାଇଟ୍ କହିଥିଲି ଅଫିସିଆଲ୍ ସାଇଟ୍ www.odisha.scholarship.gov.in ସେଇ ସାଇଟ୍ରେ 29/7/2026 ମାନେ जुलाई मासर 29 तारिखରୁ ମାନେ ଆଜି ଠାରୁ ଷ୍ଟାର୍ଟ ହେବ 29/7/2026 ଷ୍ଟାର୍ଟ ହେବ ଅନଲାଇନ୍ ଡେଟ୍ଟା। ତାପରେ ଅନଲାଇନ୍ ଆବେଦନ ଶେଷ ତାରିଖ 29/9/2026 ମାନେ ସେପ୍ଟେମ୍ବର ମାସର 29 ମାନେ 2 ମାସ ଟାଇମ୍ ଦେଉଛି। ଦେଖ ମାନେ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ମାନେ 2 ମାସ ପାଖାପାଖି ଟାଇମ୍ ଦେଉଛି। ସେତିକି ମାସ ଭିତରେ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ କାହାର ନାଇଁନ କି ଇନକମ୍ ସାର୍ଟିଫିକେଟ୍ ନାଇଁନ ମାନେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ 5-6 ଦିନ ଭିତରେ ପଳେଇ ଆସୁଛେ ତ ଆପଣମାନେ ନିହାତି ଏଲିଜିବୁଲ୍ ହେବେ। ଦେଖନ୍ତୁ ପଇସା ମାନେ ଗରିବ ଛାତ୍ରମାନଙ୍କୁ ପଇସା ନିହାତି ଦରକାର। ତ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ଦେଉଛି ତ ଗଭର୍ଣ୍ଣମେଣ୍ଟ ସୁବିଧା କାଇଁ ନେବେ, ସେଥିଲାଗି ଆପଣମାନେ 29/9/2026 ଆଗରୁ ନିହାତି ରେଜିଷ୍ଟ୍ରେସନ୍ କରିନେବେ ଅନଲାଇନ୍ କରିନେବେ, ନେହେଲେ ଆଉ ତାର ଡେଟ୍ ଏକ୍ସଟେଣ୍ଡ नहीं होइनो। तो तापर आपने एलिजिबल नहीं हन तापर पैसा नहीं पाइपार अनुष्ठान द्वारा आवेदन जांच शेष तारीख मैंने जिन अनुष्ठान आपने जिन स्कूल कॉलेज जेन पढ़ुवे सेठाने जांच मैंने जांच करेंगे ना ठीक देगी बोल देती 9/10/2024 मैंने 10 तारीख 9/10/2026 तारीख तक लास्ट डेट तार मैंने जांच करेंगे। जिला और ब्लॉक स्तरीय संस्था कर्तृपक्ष द्वारा अनुमोदन शेष तारीख तार जिला मतलब तुम डिस्ट्रिक्ट ब्लॉक लेवल सहचार कर्तृपक्ष द्वारा जेन रही तार लास्ट डेट हूँ 9/11/2024 ये तारीख मध्य सब जिन हाँ तो आपने निहाती निजर काम निजे कर काम करें 29/9/2026 आपने आवेदन कर दूँ स्कूल आउ से ब्लॉक लेवल से काम करें निजर काम निजे कर से करी है। नेक्स्ट आम आउट इम्पोर्टेंट देख ये कहते डायरेक्ट लिखाई देख ये तो आपने एलिजिबल नहीं पार
ମୁଁ ଆପଣମାନଙ୍କୁ କହିଦେଉଛି। ଉପରୋକ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି ଛାତ୍ରବୃତ୍ତି ଆବେଦନ ଗୁଡ଼ିକର ଠିକ୍ ସମୟରେ ପ୍ରକ୍ରିୟାକରଣ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ଛାତ୍ରଛାତ୍ରୀ ସୁବିଧାର ସହଯୋଗୀ ବିବରଣୀ ସୁନିଶ୍ଚିତ କରିବା ପାଇଁ ଉପରୋକ୍ତ সময়ସୂଚୀକୁ କଡ଼ାକଡ଼ି ଭାବରେ ପାଳନ କରିବେ। ମାନେ କଡ଼ାକଡ଼ି ଭାବରେ ପାଳନ କରିବେ, ଯେନ୍ ଡେଟ୍ ଦିଆହେଇଛି ସେଟା କଡ଼ାକଡ଼ି ଭାବରେ ପାଳନ କରିବେ। ତାପରେ ନିର୍ଦ୍ଧାରିତ সময়ସୂଚୀ ବୃଦ୍ଧି ପାଇଁ ଅନୁରୋଧ ସାଧାରଣତଃ ଗ୍ରହଣ କରାଯିବନି। ଦେଖ ଏଇଟା ମୁଁ ହେତିଲି ଆପଣମାନଙ୍କୁ ହେତେବେଳେ କହୁଥିଲି କି ଯେତେ ଯେତେ ଡେଟ୍ରେ ସେଟା ଦିଆହେଇଛି ମାନେ ସେତେ ଡେଟ୍ ଭିତରେ ଆପଣମାନେ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରିନଉନ୍ ବାକି ଅନଲାଇନ୍ କରିନଉନ୍ ନେହେଲେ ସେଟା ଦେଖ ସାଧାରଣ ମାନେ ନିର୍ଦ୍ଧାରିତ ସମୟ ବୃଦ୍ଧି ପାଇଁ ଅନୁରୋଧ ସାଧାରଣ ମାନେ ସେଟା ଆରୁ ଡେଟ୍ ଯଦି ଆପଣ ରିକ୍ୱେଷ୍ଟ କରିବେ କିଛି ବି ପ୍ରୋବ୍ଲେମ୍ ଲାଗି ଆପଣ ଯଦି କରିନି ପାରିଲେ ବୋଲେ ସେଟା ଆରୁ କେବେ ହେଇ ନି ପାରନ ସେଟା ଡେଟ୍ କେବେ ଏକ୍ସଟେଣ୍ଡ ହୁଏ ବୋଲି ଡାଇରେକ୍ଟ ମାନେ ମେନସନ୍ କରି ଦିଆହେଇଛି। ତ ଆପଣମାନେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ଯେହେତୁ ସୁବିଧା ଦେଇଛି ସ୍କଲାରସିପ୍ ଆମେ ମାନେ ପଢ଼ୁଥିଲା ବେଲେ ତ ସ୍କଲାରସିପ୍ ହେତେ କିଛି ନାଇଁ ଥାଇ ଏନ୍ତା ସିଷ୍ଟମ୍ ନାଇଁ ଥାଏ ଅନଲାଇନ୍ ଏତେ ବେଶୀ ପଇସା ନାଇଁ ଏବେ ବହୁତ ପଇସା ଦେଉଛି ସରକାର ଗଭର୍ଣ୍ଣମେଣ୍ଟ ସବୁ ମ୍ୟାକ୍ସିମମ୍ ଜିନିଷ ଫ୍ରି କରିଦେଲାନ ଏବେ ତ ଆଡମିସନ୍ ଫି ବି ଫ୍ରି କରିଦେଇଛି। ତ ଆପଣମାନେ ତାର ଫାଇଦା ଉଠେଇ କରି ନିହାତି ଗରିବ ଛାତ୍ରମାନଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଜିନିଷ ବହୁତ ସାହାଯ୍ୟ କରବା। ତ ଆପଣମାନେ ପଢ଼ାପଢ଼ି ବି ପଢ଼ାପଢ଼ି କରୁନ୍ ଆଉ ଏଇଟା ଅନଲାଇନ୍ କରିନ ଦେଖୁନ୍ ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ମେନସନ୍ କରିଦେଇଛେ। ତ ଏଥି ଆଗରୁ ଆପଣମାନେ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରିନ। ଥ୍ୟାଙ୍କ ୟୁ।